ନମସ୍କାର ଜୟ ଜଗନ୍ନାଥ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଶୁଭ ଘଡ଼ିକାଲ ପଡ଼ିଛି ଚାଲନ୍ତୁ ଗୋଟେ ବଢ଼ିଆ ଡେଟ୍ଟାଲଟେ ବନେଇବା ମତେ ଛୋଟ ଖୋଲିନି ଆଜି ମୁଁ ମୋର ଓଠ କିସେ କେଜାଣି ଗାଏ ଗୀତ ଆକାଶଟା ମାଟି ସାଥେ ମିଶେ ଯୋଉଠି ମନ ମୋର ହଜିଗଲା ସେଇଠି ସପନକୁ ଆଖି ବସି ପଢ଼େ ଯୋଉଠି ନିଦ ମୋର ହଜିଗଲା ସେଇଠି ଏମିତି ହେଲା ମୋ ଜୀବନେ ପ୍ରଥମ କହିଦେ କହିଦେ